ପିଲାମାନେ ଆଜିର ଏକ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଇଂରାଜୀ ଶବ୍ଦର ଅର୍ଥ ଓ ଉଚ୍ଚାରଣ ବିଷୟରେ ଆଲୋଚନା କରିବା। ବ୍ରିଙ୍ଗ BRING ବ୍ରିଙ୍ଗ ମାନେ ଆଣିବା। ପିସ୍ PEACE ପିସ୍ ମାନେ ଶାନ୍ତି। ପ୍ରପୋଜାଲ PROPOSAL ପ୍ରପୋଜାଲ ମାନେ ପ୍ରସ୍ତାବ। ଏକ୍ସପ୍ରେସ୍ ଏକ୍ସପ୍ରେସ୍ ମାନେ ପ୍ରକାଶ କରିବା। ଡେଲିଭର ଡେଲିଭର ମାନେ ସମର୍ପଣ କରିବା। ବିକଜ ବିକଜ ମାନେ କାରଣ। ଇଣ୍ଟିଗ୍ରିଟି ଇଣ୍ଟିଗ୍ରିଟି ମାନେ ଅଖଣ୍ଡତା। ସୋଭରେଣ୍ଟି ସୋଭରେଣ୍ଟି ମାନେ ସାର୍ବଭୌମତ୍ୱ। ମେମ୍ବର ମେମ୍ବର ମାନେ ସଦସ୍ୟ। ଏଫର୍ଟ ଏଫର୍ଟ ମାନେ ପ୍ରଚେଷ୍ଟା। ରିଗୋରସ୍ ରିଗୋରସ୍ ମାନେ ଅଟଳ। ପ୍ରିଭେଣ୍ଟ ପ୍ରିଭେଣ୍ଟ ମାନେ ନିବାରଣ। ପରମାନେଣ୍ଟ ପରମାନେଣ୍ଟ ମାନେ ସ୍ଥାୟୀ। ପିସଫୁଲ ପିସଫୁଲ ମାନେ ଶାନ୍ତିପୂର୍ଣ୍ଣ। କନଫ୍ଲିକ୍ଟ କନଫ୍ଲିକ୍ଟ ମାନେ ସଂଘର୍ଷ। ନେଗୋସିଏସନ ନେଗୋସିଏସନ ମାନେ ଆଲୋଚନା। ୱିଟନେସ୍ ୱିଟନେସ୍ ମାନେ ସାକ୍ଷୀ। ଆର୍ଗୁମେଣ୍ଟ ଆର୍ଗୁମେଣ୍ଟ ମାନେ ଯୁକ୍ତି। ଡେଲିବେରେଟ୍ ଡେଲିବେରେଟ୍ ମାନେ ଉଦ୍ଦେଶ୍ୟମୂଳକ। ରେସ୍ପଣ୍ଡ ରେସ୍ପଣ୍ଡ ମାନେ ଉତ୍ତର ଦେବା। ରିକ୍ୱେଷ୍ଟ ରିକ୍ୱେଷ୍ଟ ମାନେ ଅନୁରୋଧ। ଆଡିସନ ଆଡିସନ ମାନେ ମିଶାଣ। କମ୍ପ୍ଲିକେଟ୍ କମ୍ପ୍ଲିକେଟ୍ ମାନେ ଜଟିଳ। ମେଜରିଟି ମେଜରିଟି ମାନେ ସଂଖ୍ୟାଗରିଷ୍ଠତା। ସସ୍ପେକ୍ଟ ସସ୍ପେକ୍ଟ ମାନେ ସନ୍ଦେହର ପାତ୍ର। ଇନଷ୍ଟ୍ରକ୍ସନ ଇନଷ୍ଟ୍ରକ୍ସନ ମାନେ ଉପଦେଶ। ୟୁନାନିମସ୍ ୟୁନାନିମସ୍ ମାନେ ସର୍ବସମ୍ମତ। ଡିସିସନ ଡିସିସନ ମାନେ ନିଷ୍ପତ୍ତି। ଭର୍ଡିକ୍ଟ ଭର୍ଡିକ୍ଟ ମାନେ ଅଧିମତ। କନ୍ସପିରେସି କନ୍ସପିରେସି ମାନେ ଷଡ଼ଯନ୍ତ୍ର। ଇନକ୍ରିଜ୍ ଇନକ୍ରିଜ୍ ମାନେ ବୃଦ୍ଧି। ଲେଜିସ୍ଲେସନ ଲେଜିସ୍ଲେସନ ମାନେ ଆଇନ ପ୍ରଣୟନ। ପ୍ରିଜ୍ୟୁମ ପ୍ରିଜ୍ୟୁମ ମାନେ ପ୍ରାକ୍ଧାରଣା। ଇମ୍ପ୍ୟାକ୍ଟ ଇମ୍ପ୍ୟାକ୍ଟ ମାନେ ପ୍ରଭାବ। କନଫ୍ୟୁଜନ କନଫ୍ୟୁଜନ ମାନେ ବିଶୃଙ୍ଖଳା। ପ୍ଲୁମ୍ ପ୍ଲୁମ୍ ମାନେ ବିଜୟ ଚିହ୍ନ।
एक्सटेंट EXTENT एक्सटेंट एक्सटेंट माने परिसर प्रॉपर्टी PROPERTY प्रॉपर्टी प्रॉपर्टी माने संपत्ति पॉसिबल POSSIBLE पॉसिबल पॉसिबल माने संभव कन्फर्म CONFIRM कन्फर्म कन्फर्म माने सुनिश्चित करिवा इमरजेंसी EMERGENCY इमरजेंसी इमरजेंसी माने जरूरी अवस्था एक्सपेक्ट EXPECT एक्सपेक्ट एक्सपेक्ट माने आशा करिवा ब्लेज BLAZE ब्लेज ब्लेज माने उज्ज्वल अग्निशिखा डिले DELAY डिले डिले माने विलंब करिवा इंटरनेशनल INTERNATIONAL इंटरनेशनल इंटरनेशनल माने अंतर्जातीय फिडेलिटी FIDELITY फिडेलिटी फिडेलिटी माने आनुगत्य एवरेज AVERAGE एवरेज एवरेज माने हाराहारी लग्जोरियस LUXURIOUS लग्जोरियस लग्जोरियस माने विलासप्रिय अटेंड ATTEND अटेंड अटेंड माने जोग देबा एलिगेंट ELEGANT एलिगेंट एलिगेंट माने कमनीय रिज्यूम RESUME रिज्यूम रिज्यूम माने बंदी करिवा फैटालिटी FATALITY फैटालिटी फैटालिटी माने दुर्घटना जनित मृत्यु सरप्राइज SURPRISE सरप्राइज सरप्राइज माने विस्मित करिवा पिला माने एठारे आजिर भिडियोटी शेष हेउची एही भली शिक्षणीय और गुरुत्वपूर्ण भिडियो देखिबा पाई एही चैनल को सब्सक्राइब करी पाखरे थिबा बेल आइकन को प्रेस करि दियो।